नमस्कार मु तन्मय गुरुमा आज विज्ञान कालांश को आपण मानक स्वागत करुछि। कालांश आरंभ करबा पूर्वरु प्रथमे ब्रह्मनाद करबा। सुआ क्षतिकारक हेले मध्य आमर कौन उपकार करे? सुआरु मिलुथिबा चाउल को भात खीरी जाउ प्रस्तुत करि पारे व्यवहार करा जाए। सुआ क्षतिकारक हेले मध्य सेथिरु मिलुथिबा चाउल को खीरी भात जाउ प्रस्तुत करे व्यवहार करा जाए। क्यों कीट धान गचर क्षति करते? क्या धान गचर शत्रु कह जाए? हलदी गुंडी पोक। धान जमीरे कौन हेले धान भल बढ़े ना? धान जमीरे क्यों क्यों अनाबना उद्भिद हेले धान भल बढ़े ना? बालुंगा सुआ मुठा गाजर घास यही सब अनाबना उद्भिद धान फसल बढ़िले धान फसल भल हुए ना। सजना गचर पत्र को किए खाई दिए? सजना गचर पत्र को किए खाई थाए? संभालवा। सजना गचर पत्र को संभालवा खाई दे। क्यों गचर अंश देहरे लागिले कुंडाई हुए? बिछुआती ओ बाइडंक। बिछुआती ओ बाइडंक गचर अंश देहरे लागिले कुंडाई हुए। टिंक जोक आमर कौन क्षति करती? टिंक जोक कौन क्षति करती? गृहपालित पशु देहरे लगे देहरु रक्त शोषी नियंती। टिंक जोक गृहपालित पशु देहरु रक्त शोषी नियंती। उद्भिदर क्षति करुथिबा चारिटी कीट पतंगर नाम लेख। क्यों क्यों कीट पतंग माने उद्भिदर क्षति करंती? झिंटिका पंगपाल संभालवा कांडविंधा पोक इत्यादि। सब कीट पतंग माने उद्भिदर क्षति करिथांती। केउ पोको गछर कांड को नष्ट करि दियंती? केउ पोको गछर कांड रे लागि कांड को नष्ट करि दियंती? कांडविंधा पोको। कांडविंधा पोको गछर कांड रे लागि कांड को नष्ट करि दियंती। देश पत्र लागि देह कुंडाई हुए? क्यों पत्र देहरे लागिले देह कुंडाई हुई थाए? बिछुआती। बिछुआती पत्र देहरे लागिले देह कुंडाई हुई थाए। कुकुर देहरे देश लागि रक्त शोषिनिए? किए कुकुर देहरे लागि रक्त शोषिनिए? टिंक।
ଟିଙ୍କ କୁକୁର ଦେହରେ ଲାଗି ରକ୍ତ ଶୋଷି ନିଏ। ଟେସ୍ ଯୋଗୁ ମୁଣ୍ଡରେ ଘା ହୁଏ। କିଏ ମୁଣ୍ଡରେ ରହିଲେ ମୁଣ୍ଡରେ ଘା ହୋଇଥାଏ? ଉକୁଣି। ଉକୁଣି ମୁଣ୍ଡରେ ରହିଲେ ମୁଣ୍ଡରେ ଘା ହୋଇଥାଏ। ମଶା ଆମ ଦେହରୁ ଡେସ୍ ଶୋଷି ନିଏ। ମଶା ଆମ ଦେହରୁ କଣ ଶୋଷି ନିଏ? ରକ୍ତ। ମଶା ଆମ ଦେହରୁ ରକ୍ତ ଶୋଷି ନିଏ। ପଙ୍ଗପାଳ ଡେସ୍ ନଷ୍ଟ କରେ। ପଙ୍ଗପାଳ କଣ ନଷ୍ଟ କରିଥାଏ? ଫସଲ। ପଙ୍ଗପାଳ ଫସଲ ନଷ୍ଟ କରେ। ଡେସ୍ ଉଡ଼ିପାରେ କିନ୍ତୁ ପକ୍ଷୀ ନୁହେଁ। କିଏ ଉଡ଼ିପାରେ? ପତଙ୍ଗ। ପତଙ୍ଗ ଉଡ଼ିପାରେ କିନ୍ତୁ ପକ୍ଷୀ ନୁହେଁ। ପୋଖରୀ ଓ ନଦୀରେ ଡେସ୍ ଓ ଡେସ୍ ରହି ଜଳ ଦୂଷିତ କରନ୍ତି। କେଉଁମାନେ ପୋଖରୀ ଜଳରେ ରହି ପୋଖରୀ ଜଳକୁ ଦୂଷିତ କରିଥାନ୍ତି? ଦଳ। କେଉଁ କେଉଁ ଦଳ? ଚିଙ୍ଗୁଡ଼ିଆ ଦଳ ଓ ବୋରଝାଞ୍ଜି। ଚିଙ୍ଗୁଡ଼ିଆ ଓ ବୋରଝାଞ୍ଜି ଭଳି ଦଳ ପୋଖରୀ ଓ ନଦୀ ଜଳକୁ ଦୂଷିତ କରିଥାନ୍ତି। ଡେସ୍ ପେଟରେ ରହିଲେ ଆମ ଦେହ ଦୁର୍ବଳ ହୋଇଯାଏ। କିଏ ଆମ ପେଟରେ ରହିଲେ ଆମ ଦେହ ଦୁର୍ବଳ ହୋଇଯାଏ? ଦଶି ପୋକ ବା କୃମି। ଦଶି ପୋକ ବା କୃମି ପେଟରେ ରହିଲେ ଆମ ଦେହ ଦୁର୍ବଳ ହୋଇଯାଏ। ଡେସ୍ ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। କେଉଁ ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରିନଥାଏ? ନିର୍ମୂଳିଲତା। ନିର୍ମୂଳିଲତା ଗୋଟିଏ ଉଦ୍ଭିଦ ହେଲେ ମଧ୍ୟ ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ସେ ଯେଉଁ ଗଛରେ ଆଶ୍ରୟ ନିଏ ସେହି ଗଛରୁ ତାର ଖାଦ୍ୟ ସଂଗ୍ରହ କରିଥାଏ। ହଳଦୀ ଗୁଣ୍ଡି ପୋକ ଡେସ୍ ଗଛର ଶତ୍ରୁ। ହଳଦୀ ଗୁଣ୍ଡି ପୋକ କେଉଁ ଗଛର ଶତ୍ରୁ? ଧାନ ଗଛ। ହଳଦୀ ଗୁଣ୍ଡି ପୋକ ଧାନ ଗଛର ଶତ୍ରୁ। ଡେସ୍ ଓ ଡେସ୍ ଉଠିଲେ ଧାନ ଭଲ ବଢେ ନାହିଁ। ଧାନ ଫସଲରେ କେଉଁ କେଉଁ ଅନାବନା ଉଦ୍ଭିଦ ଉଠିଲେ ଧାନ ଭଲ ବଢେ ନାହିଁ? ସୁଆଁ ଓ ବାଳୁଙ୍ଗା। ସୁଆଁ ଓ ବାଳୁଙ୍ଗା ଉଠିଲେ ଧାନ ଭଲ ବଢେ ନାହିଁ। ସଜନା ଗଛର ପତ୍ରକୁ ଡେସ୍ ଖାଇଦିଏ। କିଏ ସଜନା ଗଛର ପତ୍ରକୁ ଖାଇଦିଏ? ସମ୍ବାଳୁଆ। ସମ୍ବାଳୁଆ ସଜନା ଗଛର ପତ୍ରକୁ ଖାଇଦିଏ। ଡେସ୍ ପୋକ କାଣ୍ଡକୁ ଖାଇ ନଷ୍ଟ କରିଦିଏ। କେଉଁ ପୋକ କାଣ୍ଡକୁ ଖାଇ ନଷ୍ଟ କରିଦିଏ? କାଣ୍ଡ ବିନ୍ଧା ପୋକ। କାଣ୍ଡବିନ୍ଧା ପୋକ କାଣ୍ଡକୁ ଖାଇ ନଷ୍ଟ କରିଦିଏ। ଘାସ ବାଳୁଙ୍ଗା ସୁଆଁ ଆଦି ଡେସ୍ ଉଦ୍ଭିଦ। ଘାସ ବାଳୁଙ୍ଗା ସୁଆଁ ଏଗୁଡ଼ିକୁ କଣ କୁହାଯାଏ? ଘାସ ବାଳୁଙ୍ଗା ସୁଆଁ ଏଗୁଡ଼ିକ ଆମର ଅପକାର କରିଥାନ୍ତି। ତେଣୁ ଏଗୁଡ଼ିକୁ ଆମେ କଣ କହିବା? ଅନାବନା ଉଦ୍ଭିଦ। ଯାହା ଯୋଗୁ ମୁଣ୍ଡରେ ଘା ହୁଏ। କିଏ ଆମ ମୁଣ୍ଡରେ ରହିଲେ ମୁଣ୍ଡରେ ଘା ହୋଇଥାଏ? ଉକୁଣି। ଉକୁଣି ଯୋଗୁ ମୁଣ୍ଡରେ ଘା ହୁଏ। ଯିଏ ଗୃହପାଳିତ ପଶୁଙ୍କ ଦେହରୁ ରକ୍ତ ଶୋଷି ନିଏ। କିଏ ଗୃହପାଳିତ ପଶୁଙ୍କ ଦେହରୁ ରକ୍ତ ଶୋଷି ନେଇଥାଏ? ଟିଙ୍କ। ଟିଙ୍କ ଗୃହପାଳିତ ପଶୁଙ୍କ ଦେହରେ ଲାଗି ସେମାନଙ୍କ ଦେହରୁ ରକ୍ତ ଶୋଷି ନିଏ। ଯିଏ ଆମ ପେଟରେ ରହି ରୋଗ ସୃଷ୍ଟି କରେ। କେଉଁ କୀଟ ଆମ ପେଟରେ ରହି ରୋଗ ସୃଷ୍ଟି କରିଥାଏ? ଦଶି ପୋକ ବା କୃମି।
ତସି ପୋକ ବା କୃମି ପେଟରେ ରହିଲେ ଆମକୁ ରୋଗ ହୋଇଥାଏ। ଯେଉଁ ଉଦ୍ଭିଦ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, କେଉଁ ଉଦ୍ଭିଦ? ନିର୍ମୂଳିଲତା। ନିର୍ମୂଳିଲତା ଏକ ଉଦ୍ଭିଦ ହେଲେ ମଧ୍ୟ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ଯେଉଁ କୀଟ ଦେହରେ ଲାଗିଲେ କୁଣ୍ଡାଇ ହୁଏ, କେଉଁ କୀଟ ଦେହରେ ଲାଗିଲେ କୁଣ୍ଡାଇ ହୁଏ? ସମ୍ବାଳ। ସମ୍ବାଳୁଆ ଦେହରେ ଲାଗିଲେ କୁଣ୍ଡାଇ ହୋଇଥାଏ। ଧାନ ଗଛକୁ ଖାଇ ନଷ୍ଟ କରୁଥିବା କୀଟ, କେଉଁ କୀଟ ଧାନ ଗଛରେ ଲାଗି ଧାନ ଗଛକୁ ଖାଇ ନଷ୍ଟ କରିଥାଏ? ହଳଦୀ ଗୁଣ୍ଡି ପୋକ। ହଳଦୀ ଗୁଣ୍ଡି ପୋକ ଧାନ ଗଛରେ ଲାଗି ଧାନ ଗଛକୁ ନଷ୍ଟ କରିଦିଏ। ମଶା, ମାଛି, ଉକୁଣି, ଝିଣ୍ଟିକା। ମଶା, ମାଛି, ଉକୁଣି, ଝିଣ୍ଟିକା ଏଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା ହେବ? ମଶା, ମାଛି, ଝିଣ୍ଟିକା ଏଗୁଡ଼ିକ ଉଡ଼ି ପାରନ୍ତି, ଏଗୁଡ଼ିକ କ'ଣ କହିବା? ପତଙ୍ଗ। ଉକୁଣି ଗୋଟିଏ କ'ଣ? କୀଟ। କେଉଁଟି ଅଲଗା ହେବ? ଉକୁଣି। ପ୍ରଜାପତି ସମ୍ବାଳୁଆ ପିମ୍ପୁଡ଼ି ଜନ୍ଦା। ପ୍ରଜାପତି ଉଡ଼ିପାରେ, ପ୍ରଜାପତି ଗୋଟିଏ ପତଙ୍ଗ, ସମ୍ବାଳୁଆ ପିମ୍ପୁଡ଼ି ଜନ୍ଦା ଉଡ଼ିପାରନ୍ତି ନାହିଁ, ଏଗୁଡ଼ିକ କୀଟ। କେଉଁଟି ଅଲଗା ହେବ? ପ୍ରଜାପତି। ଭଅଁର, ପ୍ରଜାପତି, ଝିଣ୍ଟିକା, ମହୁମାଛି। ଝିଣ୍ଟିକା ଫସଲରେ ଲାଗି ଫସଲକୁ ନଷ୍ଟ କରିଦିଏ, କିନ୍ତୁ ପ୍ରଜାପତି, ଭଅଁର, ମହୁମାଛି ଆମର ଅପକାର କରନ୍ତି ନାହିଁ। ସେମାନେ ପରାଗ ସଙ୍ଗମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ମହୁମାଛି ଠାରୁ ଆମେ ମହୁ ପାଇଥାଉ, ଝିଣ୍ଟିକା ଫସଲକୁ ନଷ୍ଟ କରିଥାଏ, ତେଣୁ ଝିଣ୍ଟିକା ଅଲଗା ହେବ। ଆମ୍ବ, ପଣସ, ବାଳୁଙ୍ଗା, ନିମ୍ବ ଏଗୁଡ଼ିକ ମଧ୍ୟରୁ କେଉଁଟି ଅନାବନା ଉଦ୍ଭିଦ? ବାଳୁଙ୍ଗା। ପିମ୍ପୁଡ଼ି, ଝିଣ୍ଟିକା, ଉକୁଣି, ଦଶି ପୋକ। ପିମ୍ପୁଡ଼ି, ଉକୁଣି, ଦଶି ପୋକ ଏଗୁଡ଼ିକ ଗୋଟିଏ ଗୋଟିଏ କୀଟ, କିନ୍ତୁ ଝିଣ୍ଟିକା ଗୋଟିଏ ପତଙ୍ଗ। ମଶା, ମହୁମାଛି, ଭଅଁର, ପ୍ରଜାପତି କେଉଁଟି ଅଲଗା ହେବ? ମଶା। ମଶା ଆମ ଦେହରେ ଲାଗି ଆମ ଦେହରୁ ରକ୍ତ ଶୋଷି ନିଏ। ମଶା ଯୋଗୁଁ ଆମକୁ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଏହିସବୁ ରୋଗ ହୋଇଥାଏ।